କିଛି ଲୋକଙ୍କର ପ୍ରଶ୍ନ ଥିଲା, ଭାଇ, ସମ୍ପତ୍ତି କାହାର, ଆପଣମାନଙ୍କର ନା ଆପଣମାନଙ୍କ ପୂର୍ବପୁରୁଷର? ଯଦି ଭାବୁଛନ୍ତି ଯେଉଁ ସମ୍ପତ୍ତି ଆପଣ କିଣୁଛନ୍ତି ଅବା ବିକୁଛନ୍ତି ସେ ସମ୍ପତ୍ତି ଆପଣଙ୍କର ଏବଂ ଯାହା ପୂର୍ବରୁ ଅଛି ସେସବୁ ପୂର୍ବପୁରୁଷର ବୋଲି, ଏସବୁର ସମାଧାନ ପାଇଁ ଛୋଟିଆ ଉତ୍ତରଟେ ରଖୁଛି। ଯେତେବେଳେ ଆପଣ ଏ ସଂସାରରେ ଜନ୍ମଗ୍ରହଣ କରିନଥିଲେ, ସେତେବେଳେ ଏ ସମ୍ପତ୍ତି ଏବଂ ଏ ଭୂମି ଆଉ କାହାର ଥିଲା। ଯେତେବେଳେ ଆପଣଙ୍କର ଆୟୁ ସମାପ୍ତ ହେବ ଏବଂ ଆପଣ ମୃତ୍ୟୁବରଣ କରିବେ, ସେତେବେଳେ ଏ ସମ୍ପତ୍ତି ଆଉ କାହାର ହୋଇଯିବ? ଜନ୍ମଠାରୁ ମୃତ୍ୟୁ ମଝିରେ ଯେତିକି ସମୟ ମିଳିଥାଏ, ସେତିକି ସମୟ ଆପଣ ଏ ସମ୍ପତ୍ତିର ଉପଭୋଗ କରି, ନିଜର କରି, ଗର୍ବ କରି ଜୀବନର ଶେଷ ରାସ୍ତାକୁ ବାଛି ନେଇଥାଏ। ଭାଇ, ଟିକେ ଭାବନ୍ତୁ, ଏ ସମ୍ପତ୍ତି କାହାର? ଏ ତ ଭଗବାନଙ୍କର ଥିଲା, ଆଗକୁ ଭଗବାନଙ୍କର ରହିବ। ତେବେ ଆମେ ପରିବାର ମଧ୍ୟରେ, ଗାଁ ଗାଁ ମଧ୍ୟରେ ସମ୍ପତ୍ତି ପାଇଁକି କାହିଁକି ରାଗ ହିଂସାରେ ଝଗଡ଼ା କରି ଜୀବନକୁ ହାରୁଛେ? ଏ ସମ୍ପତ୍ତିକୁ ସମସ୍ତେ ତୋର ମୋର କହିକି ସମୟ ଆସିଲେ ଆରପାରିକୁ ଚାଲିଯିବେ। ହେଲେ ଭାଇ, ଏ ସମ୍ପତ୍ତି ପ୍ରକୃତରେ ଭଗବାନଙ୍କର ଥିଲା, ଆଗକୁ ବି ଭଗବାନଙ୍କର ରହିବ। ଆମ ଭଳି ଅନେକ ଜନ୍ମ ନେବେ, ଅନେକ ମୃତ୍ୟୁବରଣ କରିବେ, କିନ୍ତୁ ଯେଉଁ ସମ୍ପତ୍ତି ଭଗବାନଙ୍କର ଥିଲା, ସେ ସମ୍ପତ୍ତି ଭଗବାନଙ୍କର ହିଁ ରହିବ। ସଂସାରର ଅର୍ଥ ହେଉଛି ମାୟା। ଏଠି କର୍ମ ହିଁ ମନୁଷ୍ୟର ସର୍ବସ୍ୱ, ଯାହା ଜୀବନକୁ ସୁଲଭ କରିଥାଏ।